নমস্কার দর্শক আপনার স্বাগত জনওছি নলেজ ফর অল ইউটিউ চ্যানেল এই ভিডিও আপনার জন বি টেন সমস্ত এসামের কোশ্চিন আনসার বিষয় যদি আপনার এই ভিডিওরে কম্পিউটার দেখবে ভিডিওটি তবে আপনাদের সমস্ত পচাশ টাকা কোয়েশন আনসার পেয়ে পাবেন যদি আপনার চ্যানেল নয় আসেন তবে চ্যানেল সবসক্রাইব করুন যা মাধ্যমে আপনার এইভাবে সমস্ত এসাময় আনসার পেয়ে পেয়ে যদি কোশি কোশ্চিনে কোশেষ অপশন ভুল থাকে কিংবা তার আনসার ভুল দিয়ে থাকে তবে আপনি তাকে ম্যানেজ করি কিংবা আপনার তাকু ঠিক করি আপনার মানে তাকে নিজের একজাম সময় ভাল দিয়ন্তু যা মাধ্যমে আপনার স্কোর ভালো রেখে এভাবে যদি আপনার মানে সে কোয়েশ্চিন আনসার আছেন তবে কমেন্ট বতন যা মাধ্যমে অনুষ্ঠানের মানে ইয়াকু জানি জাড়িপারে তবে সাধারণত ভিডিও আর बीलङ्का रुसर रचित यहाँ आन्सर हुन्छ अप्सन सि अद् रामी क्वेसन रीति सम्प्रदाय प्रमुख प्रवक्ता के यहाँ आन्सर हुन्छ अप्सन वि बामन पर दान्डी पृत र जनक केसर हौसन सि सारला दास परी क्वन ବନ୍ଦୀର ସ୍ୱଦେଶ ଚିନ୍ତା କବିତାରେ କବିଙ୍କ ସ୍ମୃତି ବା ସ୍ମୃତି ଯାତ୍ରା କେଉଁ ନଦୀ କୂଳରୁ ଆବରମ୍ଭ ଏହାର ଆନ୍ସ ହେଉଛି ଅପସନ୍ ବି ବୈତରଣୀ ପରବର୍ତ୍ତୀ କ୍ୱଶ୍ଚନ ତିରୋତମାର ନୃତ୍ୟ କେଉଁ କାବ୍ୟରେ ବର୍ଣ୍ଣିତ ଏହାର ଆନ୍ସ ହେଉଛି ଅପସନ୍ ଡି ପରିମଲା ପରବର୍ତ୍ତୀ କ୍ୱଶ୍ଚନ ମହାଯାତ୍ରାରେ କବି କେଉଁ ଭାଷାରେ ବହୁଳ ବ୍ୟବହାର କରିଛନ୍ତି ଏହାର ଆନ୍ସ ହେଉଛି ଅପସନ୍ ଡି ତତ୍ସମ ପରବର୍ତ୍ତୀ କ୍ୱଶ୍ଚନ ଗୋପବନ୍ଧୁ ଗଞ୍ଜାମର ମୁକୁଟ ଭାବେ କାହାର ଚିତ୍ରଣ କରିଛନ୍ତି ଏହାର ଆନ୍ସର ହେଉଛି ଅପସନ୍ ବି ଗନ୍ଧ ମାର୍ଦ୍ଧନ ପରବର୍ତ୍ତୀ କୋଶ୍ଚନ ଗୋପବନ୍ଧୁ କୁଚିନ୍ ନିରପିଟିଛି ପରବର୍ତ୍ତୀ କ୍ୱଶ୍ଚନ ମହାଯାତ୍ରାରେ କେତେ ଗୋଟିଏ ସନ୍ଧିର କଥା ବର୍ଣ୍ଣିତ ଏହାର ଆନ୍ସର ହେଉଛି ଅପସନ୍ ଏ ତିନି ଗୋଟିଏ ପରବର୍ତ୍ତୀ କ୍ୱଶ୍ଚନ ସାଓଲା ମହାଭାରତ ଅନୁଯାୟୀ ଗାନ୍ଧୀ ଗାନ୍ଧାରୀଙ୍କୁ ଶତପ୍ରୁତ ଜନନୀ କହିବାକୁ କିଏ ବର ଦେଇଥିଲେ ଏହାର ଆନ୍ସର ହେଉଛି ଅପସନ୍ ଡି ବେଦ ବ୍ୟାସ ପରବର୍ତ୍ତୀ କ୍ୱଶ୍ଚନ ଶାଲା ଦାସଙ୍କ ପ୍ରଥମ ଜନ୍ମର ନାମ କ'ଣ ଥିଲା ଏହାର ଆନ୍ସ ହେଉଛି ବା ଶାଲା ଦାସଙ୍କ ପ୍ରଥମ ଜନ୍ମର ନାମ କ'ଣ ଥିଲା ଏହାର ଆନ୍ସର୍ ହେଉଛି ଅପସନ୍ ବି କାଳିଦାସ ପରବର୍ତ୍ତୀ କ୍ୱଶ୍ଚନ ମୃତ୍ୟୁ ଭୟରେ ଦୁର୍ଯ୍ୟୋଧନ କେଉଁଠି ଆତ୍ମଗୋପନ କରିଥିଲେ ଏହାର ଆନ୍ସର ହେଉଛି ଅପସନ୍ ସି ବ୍ୟାସ ସରୋବର ପରବର୍ତ୍ତୀ କ୍ୱଶ୍ଚନ ଉପେନ୍ଦ୍ର ଭଞ୍ଜ କେଉଁ ରାଜ୍ୟ ବଂଶ କେଉଁ ରାଜ୍ୟ ବଂଶର କବି ଥିଲେ ଏହାର ଆନ୍ସର ହେଉଛି ଅପସନ୍ ବି ଘୁମୁ ସର ପରବର୍ତ୍ତୀ କୋଶ୍ଚନ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ କାହାର ବିବାହ ପ୍ରସଙ୍ଗ ବର୍ଣ୍ଣିତ ଏହାର ଆନ୍ସର ହେଉଛି ଅପସନ୍ ଡି ଶ୍ରୀକୃଷ୍ଣ ରୁକ୍ମିଣୀ ପରବର୍ତ୍ତୀ କୋଶ୍ଚନ ଗୋବିନ୍ଦ ଚନ୍ଦ୍ର ଗୀତାର ଲେଖକ କିଏ ଏହାର ଆନ୍ସର ହେଉଛି ଅପସନ୍ ଏ ଯୁଶବନ୍ତ ଦାସ ପରବର୍ତ୍ତୀ କୋଶ୍ଚନ କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦବନ୍ଧ କାବ୍ୟ ଏହାର ଜିନିଷ ହେଉଛି ଅପସନ୍ ଡି ରାମ ବିବାହ ପରବର୍ତ୍ତୀ କୋଶ୍ଚନ ରୀତିଯୋଗ୍ୟ ରଚନାରେ କେଉଁ ରସର ପ୍ରାଧାନ୍ୟ ପରିଲକ୍ଷିତ ଏହାର ଜିନିଷ ହେଉଛି ଅପସନ୍ ଡି ଶୃଙ୍ଗାର ପରବର୍ତ୍ତୀ କୋଶ୍ଚନ ରୀତିଯୁଜ୍ଞ ରଚନାରେ କୋଶ୍ଚିନ୍ଟି ରିପିଟ୍ ହେଇଛି ପରବର୍ତ୍ତୀ କୋଶ୍ଚନ ଯେଉଁଭା ସଂଯମ ଶିକ୍ଷା ଅବ ବୋଧହୁ କାହାଠାରୁ ପ୍ରାପ୍ତ କରୁଥିଲେ ଏହାର ଜିନିଷ ହେଉଛି ଅପସନ୍ ବି ମଧୁମକ୍ଷିକା ପରବର୍ତ୍ତୀ କୋଶ୍ଚନ ଜଗନ୍ନାଥଙ୍କୁ ପଞ୍ଚସଂଖ୍ୟା କାହାର ପ୍ରତୀକ ଭାବେ ଗ୍ରହଣ କରିଥିଲେ ଏହାର ଆନ୍ସର ହେଉଛି ଅପସନ୍ ବି ପିଣ୍ଡ ବ୍ରହ୍ମାଣ୍ଡ ପରବର୍ତ୍ତୀ କୋଶ୍ଚନ ମହାଯାତ୍ରା କାବ୍ୟଟି ଧାରାବାହିକ ଭାବେ କେଉଁ ପ୍ରତୀକରେ ପ୍ରକାଶ ପାଇଥିଲା ଏହାର ଆନ୍ସର ହେଉଛି ଅପସନ୍ ଏ ଉତ୍କଳ ପ୍ରଭା ପରବର୍ତ୍ତୀ କ୍ୱଶ୍ଚନ ଚାରି ଭକ୍ତି ମଧ୍ୟ ପ୍ରେମ ଭକ୍ତି ଅଟେ ସାର ଏଠାରେ କେଉଁ ପ୍ରେମର ପ୍ରାଧାନ୍ୟ ବଣ୍ଡି ଏହାର ଆନ୍ସର ହେଉଛି ଅପସନ୍ ଏ ଗୋପୀ ପ୍ରେମ ପରବର୍ତ୍ତୀ କ୍ୱଚନ ମଲ୍ଲୀମାଲ ଶ୍ୟାମକୁ ଦେବୀ ମନତସିବି ଏହା କେଉଁ ଶୈଳୀରେ ରଚିତ ଏହାର ଆନ୍ସର ହେଉଛି ଅପସନ୍ ଏ ଚଉତିସା ପରବର୍ତ୍ତୀ କ୍ୱଶ୍ଚନ ରସକୋଲ ସରି ରସକଲୋଲୋଲର ପ୍ରଥମ ଛାନ୍ଦର ପଦ ସଂଖ୍ୟା କେତେ ଏହାର ଏନ୍ସର୍ ହେଉଛି ଅପସନ୍ ଡି ବାଇଶ ପରବର୍ତ୍ତୀ କ୍ୱଶ୍ଚନ ବ୍ରାହ୍ମଣ ଭୂଗୋଳ କିଏ ରଚନା କରିଛନ୍ତି ଏହାର ଆନ୍ସର ହେଉଛି ଅପସନ୍ ବି ବଳରାମ ଦାସ ପରବର୍ତ୍ତୀ କୋଶ୍ଚନ କୋଶ୍ଚନଟି ହେଲା କେଉଁ ଗ୍ରନ୍ଥଟି ସୁକ ପରୀକ୍ଷିତ ସମ୍ବାଦ ଛଲରେ ରଚିତ ପରବର୍ତ୍ତୀ କ୍ୱଶ୍ଚନ ବା ଏହାର ଆନ୍ସର ହେଉଛି ଅପସନ୍ ଡି ବେଦାନ୍ତ ସାର ଗୁପ୍ତ ଗୀତା ପରବର୍ତ୍ତୀ କୋଶ୍ଚନ ସାରଳା ଦାସ କେଉଁ ନରପତିଙ୍କ ସମସାମୟିକ ଥିଲେ ଏହାର ଆନ୍ସର ହେଉଛି ଅପସନ୍ ସି କପିଲେନ୍ଦ୍ର ଦେବ ପରବର୍ତ୍ତୀ କ୍ୱଶ୍ଚନ କାଲିନ୍ଦୀ କୁଲିଆ କଦମ୍ବମୁଲିଆ କେକି ପୁଛ ଚାରୁ ଚୁଲିଆ ଏହାର ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ କରାଯାଇଛି ଏହାର ଆନ୍ସର ହେଉଛି ଅପସନ୍ ସି ଅନୁପ୍ରାସ ପରବର୍ତ୍ତୀ କ୍ୱଶ୍ଚନ ଭୀମଙ୍କ ସିଂହା ସିଂହନାଦ ପ୍ରାପ୍ତି ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ ଏହାର ଆନ୍ସର ହେଉଛି ଅପସନ୍ ସି ଗଦା ପର୍ବ ପରବର୍ତ୍ତୀ କ୍ୱଶ୍ଚନ ଶବରୀ ନାରାୟଣଙ୍କ ଆଦି ପୂଜକ କିଏ ଥିଲେ ଏହାର ଆନ୍ସର ହେଉଛି ଅପସନ୍ ଏ ବିଷ୍ମ ବା ବିଶ୍ୱା ବସୁ ପରବର୍ତ୍ତୀ କୁଇଶ୍ଚନ ତପସ୍ୱିନୀ କାବ୍ୟର ସ୍ୱର୍ଗ ସଂଖ୍ୟା କେତେ ଏହାର ଜିନିଷ ହେଉଛି ଅପସନ୍ ସି ଏଗାର ପରବର୍ତ୍ତୀ କୁଶ୍ଚନ ମୁକ ମହାଭାରତର ମହାପ୍ରସ୍ଥାନକ ପର୍ବକୁ ଶାରଳା ଦାସ କେଉଁ ନାମରେ ନାମିତ କରିଛନ୍ତି ଏହାର ଜିନିଷ ହେଉଛି ଅପସନ୍ ଏ ସ୍ୱର୍ଗରୋହଣ ପର୍ବତ ବା ପର୍ବ ପରବର୍ତ୍ତୀ କ୍ୱଶ୍ଚନ ପଣ୍ଡିତ ଗୋପନାଥ ନନ୍ଦ ଶର୍ମାଙ୍କ ଲିଖିତ ପୁସ୍ତକର ନାମ କ'ଣ ଏହାର ଏନ୍ସ ହେଉଛି ଅପସନ୍ ବି ଶ୍ରୀ ଭାରତ ଦର୍ପଣ ପରବର୍ତ୍ତୀ କୁଇଶ୍ଚନ ଦୁର୍ଯ୍ୟଧନ କାହାର ଶବକୁ ଆଶ୍ରୟ କରି ରକ୍ତ ନଦୀ ପାର ହୋଇଥିଲେ ଏହାର ରେନ୍ସ ହେଉଛି ଅପସନ୍ ସି ଲକ୍ଷ୍ମଣ କୁମାର ପରବର୍ତ୍ତୀ କୁଇଶ୍ଚନ ସୋମବଂଶୀ ରାଜାମାନେ ଆପଣଙ୍କୁ କେଉଁ ଉପାଧିରେ ଭୂଷିତ କରୁଥିଲେ ଏହାର ଏନ୍ସ ହେଉଛି ଅପସନ୍ ବି ପରମ ସୌଗତ ପରବର୍ତ୍ତୀ କୁଶ୍ଚନ ତପସ୍ବିନୀ କାବ୍ୟରେ କେଉଁ ସଂସ୍କୃତ ଗ୍ରନ୍ଥର ବିଶେଷ ପ୍ରଭାବ ପରିଲକ୍ଷିତ यार यहाँ जिन्स ऑप्शन बी उत्तर रामचरित परवर्ती क्वेसन जगन्नाथ दास को अति बड़ी उपाधि यार दिएर जिन्स ऑप्शन बी श्री चैतन्य परवर्ती क्वन बन्दिर स्वदेश चिन्तार कवि को काहान चाहिँ यहाँ जिन्स ऑप्शन बी नदी परवर्ती क्वेन जगन्नास भागवत के व्रतरले रचित यहाँ जिन्स हुन्छ अप्सन सि गुजरी पवर्ती क्वन जगुना दासको अर्थकइली केही धर चौतिसरी जगुना दासको अर्थकइली के धर चौतिस चौतीसा जिन्स हुन्छ अप्सन डी वार्ता धर्मी परती क्वन वाल्मिकी आश्रम निकटा प्रवाहित नदी र नाम कन् यहाँ जिन्स अप्सन वि तमसा वर्ती क्वन जब नवघन श्यमवंशी स्वन नसी थो थोर शुणज यहाँ कहाँ रचना यहाँ एन्सर हौ अप्सन वि गोपाल कृष्ण परवर्ती क्वेसन सावरा महाभारत श्लोकसङ्ख्या कति या ऑप्शन डी अप्सन डि परवर्ती क्वेसन ମନୋବୋଧ ଚଉତିଶାରେ କେଉଁ ଭାବ ସମ୍ମାନିତ ରଚନା ଏହାର ଆନ୍ସ ହେଉଛି ଅପସନ୍ ଏ ଧର୍ମୀୟ ଭାବ ପରବର୍ତ୍ତୀ କ୍ୱଶ୍ଚନ ଉପେନ୍ଦ୍ର ଭଞ୍ଜଙ୍କ ତାଙ୍କର କେଉଁ କାବ୍ୟରେ ନିଜେ ନିଜ ବଂଶାବଳିର ପରିଚୟ ଦେଇଛନ୍ତି ଏହାର ଆନ୍ସ ହେଉଛି ଅପସନ୍ ଡି ଛାନ୍ଦ ଭୂଷଣ ପରବର୍ତ୍ତୀ କ୍ୱଶ୍ଚନ ଭାଗବତର ଅଂଶପୂର୍ଣ୍ଣ ଅଂଶକୁ କିଏ ସମ୍ପୂର୍ଣ୍ଣ କରୁଥିଲେ यहाँ एन्सर हुन्छ ऑप्शन डी महादेव दासी क्वेसन रित कहिले बुझा बुझाए यहाँ एन्सर हुन्छ ऑप्शन डी विशिष्ट पद जोजना पवर्ती क्वेसन उषा सुन्दरी करपल्लभरे कि उपहार नै आसिए यहाँ एन्सर हुन्छ अप्सन वि हिरावर्ती क्वेसन रसकल्ल कव्यारम्भले करा र वन्दनाइन्छ ইন্স হওক অপশন ডি শ্ৰী জগন্নাথ পৰৱৰ্তী কুৱশ্চন মহ কেও ব্ৰত্তৰে ৰচিতাৰ এন্স হ'ল অপশন ডি অমৃত কুৱশ্চন অৰ্জুন কেও গাণ্ডীবধন ফিঙিছিলে ইঞ্চ অপশন ডি প্ৰজাগ্ৰৱৰ্তী কুৱেশন বৈদেহী বিলাসী বিলাসটি কেও ছন্দ